ଦେଖନ୍ତୁ ମଟନଟା ମୋ ଘନ ଖାଇକି ଶୋଇ ପଡ଼ିଲାଣି। ମା ତାକୁ ଖୋଇକି ଶୋଇଥିଲି। ମା ଶୋଇ ପଡ଼ିଲା ପରା ଆଉ କିଛି ଦରକାର ନାହିଁ। ଭଲ ଅଛି ତ ଟେଷ୍ଟ? ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ତ ଆଜି କ'ଣ ହେଇଛି, ମୁଁ ଗୋପ୍ରୋରେ ସୁଟିଂ ଯାହା ଭିଡ଼ିଓ କରିଛି କିନ୍ତୁ ମୁଁ ଦେଖି ମୋ ଲ୍ୟାପଟପ୍ ଓପନ୍ କଲାବେଳକୁ ଓପନ୍ ହେଉନି। ନ୍ୟୁ ଲ୍ୟାପଟପ୍ ଜାଣିନି କ'ଣ ହେଇଛି ତାକୁ। ଏବେ ତ କରୋନା ଟାଇମ୍, ମୁଁ ଯାଇପାରିବିନି। ତ ଅନଲାଇନ୍ ଇଏ ସର୍ଭିସ୍ ପାଇଁ କଲ୍ କରିଛି, ସେ ଆସିବ ଦେଖିବ ହୋଇପାରିବ ନାହିଁ। ତ ଆଜି ମୁଁ ମୋବାଇଲରେ ସୁଟ୍ କରୁଛି, ସୁଟ୍ କରିକି ଆଜି ଆଡ଼୍ କରିବି। ମୋତେ କହିବେ ଗୋପ୍ରୋରେ ମୋର ଠିକ୍ ଆସୁଥିଲା ନା ଏଇ ମୋବାଇଲରେ ମଧ୍ୟ ଠିକ୍ ଆସୁଛି, ଆପଣ କମେଣ୍ଟ କରିବେ। ଦେଖନ୍ତୁ ଏ ଦୁଇଟା ଇଏ ଯେଉଁ ଚାରିଟା ବିଲେଇ ଗୋଟେ ଚାରିଟାକୁ ଜନ୍ମ କରିଥିଲା, ଚାରିଟାରୁ ଦୁଇଟା ଭୁଆ ବିଲେଇ ଖାଇଦେଇଛି ଆଉ ଏଇ ଦୁଇଟା ଅଛି। ଦୁଇଟାକୁ ଦେଖନ୍ତୁ ଧନ ଗୀତ ଗାଉଛି, ଧନ ମଳିରେ ସୁନା ମଳିରେ ଗେଲ କରିବାକୁ ମନ ଖାଇବାକୁ ଦିଆହଉଛି। ଏବେ ଖାଇଦେଲି ତାକୁ ଛାଡ଼ି ଦିଅ ନା, ଆର ନା ନା ଦବା ନା କଣ ଗୋଟେ ଆର ନା କଣ ଦବ ପୁରା ନା ଏଇଟା ତା ଉପରେ ଚଢିକି ଆସିବ। ତୁ ନା କଣ ଦବ ରେ ଭିତରେ ବସିଗଲାଣି। ଦେଖନ୍ତୁ ଏମିତି ଛୋଟ ଛୋଟ ଜୀବଙ୍କୁ କେୟାର କରିବେ, ଭଲ ପାଇବା ଦେବେ। ମା ତା ପାଇଁ ଗୋଟେ ସେଜ ସେଜ କରିଦବା। ହଁ ଆପଣ ନାତି ପରା ଦିଟା ଇଏ ହଁ ହଁ ଖଟ ଦିଟା କରିଦେବେ ଆଉ ତାର ଡ୍ରେସ କରିଦେବେ ହେଲା। ଡ୍ରେସ ପିନ୍ଧୁ ସେ ଡ୍ରେସ ପିନ୍ଧିବ କହିଲା କଣ କାନ ଟେକିଲାଣି। ଆଜି ହଳଦୀ ପୁରା ଗୋଟା ହଳଦୀ ବଟା ହେଇଛି। ଧନର ମୋର କିଏ କେତିକି ଖାଇବ ଚ୍ୟାଲେଞ୍ଜ। ଧନର ଟିକେ ଦେଖିଦିଅ, ଧନ ଦେଖି ଖାଇପାରୁଛି ନା ନାହିଁ ହେଲା। ତ ଏଇଟା ମଧ୍ୟ ଆପଣ ମାନେ ଚ୍ୟାଲେଞ୍ଜ କରନ୍ତୁ ଘରେ ଦେଖି ଧନ କି ଦେଖି ନା ଅଛି ତମ ଦେଖି ଅଛି ଠକିବନି ଧନ ନାଇଁ ତମ ଲେଟ୍ରେ ଏବେ ପାଟିରେ ଟିକେ ଲାଗିଛି। ଦେଖନ୍ତୁ ଏମିତି ଆପଣ ମଧ୍ୟ ଘରେ ଚ୍ୟାଲେଞ୍ଜ କରନ୍ତୁ। ଇଏ ହଳଦୀ ଗୁଣ୍ଡା ଖାଇଲେ ପେଟର ରୋଗ କମିବ, ଇଟ୍ସ ଗୁଡ୍ ଫର୍ ହେଲ୍ଥ। ଆଉ ନା କାଲି ଆଉ ଗୋଟେ ଚ୍ୟାଲେଞ୍ଜ କରିବା, ସବୁଦିନ ଗୋଟେ ଗୋଟେ ଚ୍ୟାଲେଞ୍ଜ ହେଲା। ଧନ ଧନ ୱିନର୍ ହେଇ ଧନ ଗୋଟେ ଚକୋଲେଟ୍ ଦିଆହବ ପ୍ରାଇଜ୍ରେ, ଧନକୁ ପ୍ରାଇଜ୍ ଦିଆହବ। କୋଲ୍ଡା ହଁ ଧନ ଧନକୁ ମିଳିଗଲା ଚକୋଲେଟ୍ ହେଲା। ଆପଣମାନେ ଖୁସି ତ ଧନ? ଦେଖନ୍ତୁ ମୋର ଲ୍ୟାପଟପ୍ ଖରାପ ହେଇଯାଇଛି ତ ସେଥିପାଇଁ ମୋବାଇଲରେ ସୁଟିଂ କରିବାକୁ ପଡୁଛି। ତ ଟିକେ ଖରାପ ଆସିବ ତ ଜାଣିନି, ଆପଣ କ୍ଲାରିଟି କହିବେ ମୁଁ ଗୋପ୍ରୋରେ ଭଲ ଆସୁଥିଲା ନା କାଁ ମୋବାଇଲ ଆସୁଛି। ହଉ ତାହେଲେ ମୁଁ ଦେଖଉଛି କେମିତି ମୁଁ ମଟନ୍ କରୁଛି। ଦେଖନ୍ତୁ ମଟନ୍ ଏବେ ମ୍ୟାରିନେଟ୍ ହେଇଯାଇଛି, ମ୍ୟାରିନେଟ୍ଟା ମୁଁ କରିନି, ଏଇଟା ୱାଇଫ୍ କରିଛନ୍ତି। ତ ଏପଟେ ମସଲା ଫସଲା ପଡ଼ିକି ଇଏ ହେଇଯାଇଛି, ଟିକେ ଘଣ୍ଟା ଘାଣ୍ଟି କରିଦେବେ। ତ କିଛି ସମୟ ୱେଟ୍ କରି ଇଏ ଟିକେ ମସଲା ଫୁଟିଗଲା ପରେ ତାପରେ ମଟନ୍ଟାକୁ ପକାହବ। ତ ଡିଟେଲ୍ ଭିଡ଼ିଓଟା ୱାଇଫ୍ଙ୍କ ଚ୍ୟାନେଲ୍ରେ ଅଛି, ମୁଁ ସେୟାର କରିଦେବି। ପ୍ରଥମେ ମୁଁ କରୁଛି, ଦେଖନ୍ତୁ କେମିତି ସ୍ୱାଦଟା ଜଣେଇବି। ଆପଣ ଆଜି କ'ଣ କରୁଛନ୍ତି?
ଆଜି ମଟନ ଆଣିବା ସହିତ ବେଲ ମଧ୍ୟ ମିଳିଲା ଦେଖନ୍ତୁ। ବେଲ ହେଉଛି ମୋର ଫେଭରାଇଟ୍ ଇଏ, ବେଲ ପଣା ହେଲା ମୋର ଫେଭରାଇଟ୍ ଡ୍ରିଙ୍କ। ବେଲର କିଛି ଆଜ୍ଞା ସ୍ଟିକର ନେଇଯାଇଛ? ଚାଲନ୍ତୁ, ରେଡ଼ି ହେଇଗଲାଣି ତ ହୁଇସିଲ୍ କାଢ଼ିବା। ହୁଇସିଲ୍ ତ ବାହାର ଇଏ ହେଇଗଲାଣି, ତ ମୁଁ ଛାତ ଉପରକୁ ଗଛ ଇଏ କାମରେ ଆସିଥିଲି। ଦେଖନ୍ତୁ ଆହା, ରେଡ଼ି ହେଇଗଲାଣି। ହଉ ଚାଲ ଖାଇଦିଏ, ଟିକେ ଖାଇଦିଏ ତାପରେ କଥା ହବା। ହଉ ଏବେ ଗାଧୁଆ ସରିଗଲା, ଗାଧୁଆ ହେଇକି ଏବେ ଲଞ୍ଚ ଟାଇମ୍, କାରଣ ମୁଁ ଗଛ କାମ କରୁଥିଲି ତ ଏବେ ସେଥିପାଇଁ ଆଉ ଥରେ ଡବଲ ଗାଧୁଆ ପଡ଼ିଲା। ଗାଧୋଇ ସାରିଲା ଏବେ ଲଞ୍ଚ ଟାଇମ୍, ମୁଁ ବନେଇ ଦେଇଥିଲି ମଟନଟା ଆଜି ମୋ ହାତରେ। ଆହ ବାଡ଼ିଆ ଟାଇପ୍ ରହିଛି, ଖାଇବ ମାନେ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ମଟନଟା ମୋ ଘନ ଖାଇକି ଶୋଇ ପଡ଼ିଲାଣି, ମା ତାକୁ ଖୋଇକି ଶୋଇଥିଲେ। ମା ଶୋଇ ପଡ଼ିଲା ପରା ଆଉ କିଛି ଦରକାର ନାହିଁ, ଭଲ ଅଛି ତ ଟେଷ୍ଟ ତ ଆପଣ ଜାଣିବେନି, ଫଟୋଟା ଖାଲି କହିବେ। ଏବେ ବର୍ଷା କୁଟିଲା ଜୋରେ, ତ ବର୍ଷା ପରେ ଥଣ୍ଡା ପାଗ, ଆଉ ତାପରେ ଏବେ ଚା ଟିକେ ହେଇଯିବ ଚାହା ବହୁତ। ତାପରେ ଆଉ ଆଜି ମୋର ଯେମିତି କହିଥିଲି ଲ୍ୟାପଟପ୍ ମୋର ଖରାପ ହେଇଯାଇଛି, ଆଉ ଅନସାଇଟ୍ ସପୋର୍ଟ ପାଇଁ କହିଥିଲି, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ମାଆଙ୍କ ଲ୍ୟାପଟପ୍ ବହୁତ ଇଏ ହେଉଛି, ସେଥିରେ ସଫ୍ଟୱେର୍ ଡିଜାଇନ୍ ଫିଜାଇନ୍ ହେଇପାରିବନି, ଭିଡ଼ିଓ ଏଡ଼ିଟ୍ ହେଇପାରିବନି। ହଉ ତ ହଁ ତମେ ଯେତେବେଳେ ଦେଖିଦେବ ଆଉ, ତ ତ ସେଥିପାଇଁ ମୁଁ ମୋବାଇଲରେ କରୁଛି, ତାପରେ ଆଡ଼୍ କରିବି ଆଉ, ଛୋଟ ଛୋଟ କରିବି ଯାହା ବି ହେବ, ଆଉ ଦେଖିବି ସଜେସନ୍ ଦେବି ଆଉ, ଆପଣମାନଙ୍କ ଭଲ ପାଇବା ଏମିତି ରହିଥାଉ। ଚାଲନ୍ତୁ ଆମେ ଚା ପିଇବା, ଚା ପିଇବା ସହିତ ଭଲ ପାଇବା ବାଣ୍ଟିବା। ତ ଏବେ ସମୟ ହେଲା ଛୋଟ ଭିଡ଼ିଓ ସହିତ ମୁଁ ଆଜିର ଏଇଟା ଇଏ କରିବି, ଏଡ଼ିଟ୍ ପୁଣି ମୋବାଇଲ୍ ଏଡ଼ିଟ୍ କରିବା ବହୁତ ସମୟ ଲାଗିବ ତ ଜାଣିନି। ହଉ ଆପଣମାନେ ଖୁସିରେ ରୁହନ୍ତୁ, ଆଉ ସେ ଯେଉଁ ଭିଡ଼ିଓ ଆଡ଼୍ କରିଥିଲି ଭ୍ୟାକ୍ସିନେସନ୍ ସ୍ଲଟ୍ ପାଇଁ, ସେଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଲା ନା ନାହିଁ? ଯଦି ବା କିଛି ଅସୁବିଧା ହେଉଛି ଆପଣ କମେଣ୍ଟରେ କହିଲେ ସିନା ମୁଁ ଆପଣଙ୍କୁ ହେଲ୍ପ କରିବି, ଆଉ ସେମିତି କେମିତି କ'ଣ କରିପାରିବି। ହଉ ଆପଣମାନେ ଖୁସିରେ ଥାଆନ୍ତୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ, ଆଉ ମଧ୍ୟ ପଠେଇବେ। ଚାଲନ୍ତୁ, ବାଏ ବାଏ।